ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। କାରଣ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଥିଲେ ଯେ ସମସ୍ତେ ଡିକ୍ଲେୟାର କରୁଥିଲେ ଟଙ୍କା ମିଳିବ 21ତମ କିସ୍ତି, କିନ୍ତୁ କେବେ ମିଳିବ ତାହା ସମ୍ପୂର୍ଣ୍ଣ କେବେ ମାନେ ରହିଯାଉଥିଲା, କିନ୍ତୁରେ ରହିଯାଉଥିଲା, ଯେଉଁମାନେ କି ଡେଟ୍ଟା ପାଉନଥିଲେ। ବର୍ତ୍ତମାନ ସରକାର ଡେଟ୍ ଘୋଷଣା କରିଛନ୍ତି, ଯେଉଁଟାକି ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ 2000 ଟଙ୍କା ଲେଖାଏଁ। ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ ଏବଂ 21ତମ କିସ୍ତି ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି। ସରକାର ନିଜ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ବିହାର ନିର୍ବାଚନ ସମୟରେ ପ୍ରକାଶ କରିଛନ୍ତି, ଯାହାକି ସରକାର ଚାଷୀମାନଙ୍କ ପାଇଁ ଗୋଟେ ଭେଟି ଆଣିଛନ୍ତି 21ତମ କିସ୍ତି। ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯେଉଁମାନଙ୍କୁ ମୁଁ ଏଠି ଦେଖାଇ ରଖୁଛି, ଏଠି ମଧ୍ୟ ଦେଖେଇବି, ଅନ୍ୟ ନ୍ୟୁଜ୍ଟା ମଧ୍ୟ ଦେଖେଇବି, ଏଠି ଦେଖି ରଖନ୍ତୁ। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ କହି ରଖୁଛି ଆପଣମାନଙ୍କୁ, पीएम किसान सम्मान निधि को 21वीं किस्ती के तहत लगभग 9 करोड़ किसान के लगभग 18,000 करोड़ रुपया की सम्मान राशि का हस्तांतरण होगा। କେବେ ହେବ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଡେଟ୍ ହେଉଛି 19 ନଭେମ୍ବର। ଅର୍ଥାତ୍ 19 ନଭେମ୍ବର ଆପଣମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ଯେଉଁଟାକି ବୁଧବାର ଦିନ। ଆଉ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବୁଧବାର ଦିନ ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେବ। ଯେଉଁମାନେ ବି ଆପଣମାନେ ଦେଖିପାରୁଥିବେ, ଏଠି ଡେଟ୍ ସହିତ ସମୟ ମଧ୍ୟ ଦେଇଛି ଆପଣମାନଙ୍କୁ। 11ଟା ବେଳେ ବା 11ଟା ସମୟରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟି ପଠାଯିବ। କିନ୍ତୁ ଆପଣମାନଙ୍କ ଯେଉଁ ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚୁ ପହଞ୍ଚୁ ହୁଏତ 12ଟା ହେଇପାରେ, 12ଟା ହେଇପାରେ, ନଚେତ୍ ଆପଣମାନଙ୍କର 12ଟାରୁ 1 ଭିତରେ ଆପଣମାନଙ୍କର ଟଙ୍କା ଆକାଉଣ୍ଟରେ ପହଞ୍ଚିଯିବ। ଯେଉଁମାନଙ୍କର ଟଙ୍କା ପହଞ୍ଚିଲା ନାହିଁ, ଆପଣମାନଙ୍କୁ ସେଇଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ନିହାତି ଭାବରେ ଏଠି ମୁଁ ଦେଖାଇ ରଖୁଛି, ଏଇଟା ହେଉଛି ପି ଏମ୍ କିଷାନ ଅଫିସିଆଲ୍ ପୋର୍ଟାଲ୍। ଯେଉଁ ଅଫିସିଆଲ୍ ପୋର୍ଟାଲରେ ଆପଣମାନଙ୍କର ଦେଖିଥିବେ, ଏଠି 20ତମ କିସ୍ତି ଆସିଥିଲା। 20ତମ କିସ୍ତି ଆପଣମାନେ କେବେ ଆସିଥିଲା ନା ଅଗଷ୍ଟ ତାରିଖ, ଅଗଷ୍ଟ 2 ତାରିଖରେ ଆସିଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣମାନଙ୍କର ଏଠି ଯେଉଁ ଦେଇଛି ପି ଏମ୍ କିଷାନ ପୋର୍ଟାଲରେ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଇ କେୱାଇସି ସ୍ଥିତି ଦେଇଛି। ଯଦି ନ କ୍ଲିଅର୍ କରିଥିବେ, ତ ଆପଣମାନଙ୍କର 21ତମ କିସ୍ତି ଆସିବ ନାହିଁ। ଏଇଟା ପ୍ରଥମେ ଯାଇକି ଇ କେୱାଇସି କିସ୍ତି ଚେକ୍ କରନ୍ତୁ, ଇ କେୱାଇସି ପ୍ରୋସେସଟା ଚେକ୍ କରନ୍ତୁ। ଯଦି ଠିକ୍ଠାକ୍ ଅଛି, ତ ନିହାତି ଭାବରେ ଆପଣମାନଙ୍କର ଏଇଟା ଟଙ୍କାଟି ଆସିବ। ପୁଣି ଆସିବ କେବେ ନା ବୁଧବାର 21ତମ କିସ୍ତି 19 ତାରିଖ, 19 ନଭେମ୍ବର ଦିନ ଆପଣମାନଙ୍କର ଟଙ୍କାଟି ଆସିବାକୁ ଯାଉଛି। ଯଦି ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ପୋର୍ଟାଲରେ ଆପଣମାନେ ଭିଜିଟ୍ କରନ୍ତୁ, ଯେଉଁ ଅଫିସିଆଲ୍ ପୋର୍ଟାଲରେ ଆପଣମାନଙ୍କୁ ଏଇଭଳିଆ ପପ୍ ଶୋ କରିବ, "अन्नदाता की मेहनत देश का गौरव", ଯେଉଁଟାକି ସ୍ପଷ୍ଟ ଏଠି କହିଛନ୍ତି ଯେ 19 ନଭେମ୍ବର 2025ରେ 21ତମ କିସ୍ତି 11ଟା ସମୟରେ, ଆପଣ ଦେଖିପାରୁଥିବେ ଏଠି, 11ଟା ସମୟରେ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିବେ, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ହୁଏତ ଘଣ୍ଟାଏରୁ 2 ଘଣ୍ଟା ସମୟ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ଡାଉଟ୍ ଅଛି, ନିହାତି ଭାବରେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ। ଯେଉଁମାନେ ପି ଏମ୍ କିଷାନ ଟଙ୍କା ପାଇବାକୁ ଥିଲେ, ସେମାନଙ୍କ ପାଖକୁ ପଠାନ୍ତୁ। ନ୍ୟୁଜ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।